ଅରଣ୍ୟ ନାମକ ଏକ ଜଙ୍ଗଲ ଥିଲା। ସେଠାରେ ବହୁତ ପଶୁପକ୍ଷୀ ବାସ କରୁଥିଲେ। ଦିନକର ଘଟଣା, ବହୁତ ଜୋରସେ ବର୍ଷା ଆଉ ପବନ ହେଲା। ଏମିତି ବର୍ଷା 2-3 ଦିନ ଧରି ଚାଲିଲା। ସେଠାରେ ରହୁଥିବା ଚଢ଼େଇମାନେ ଖାଦ୍ୟ ଆଣିବାକୁ ଯାଇପାରିଲେନି। ସେଠାରେ ମଧ୍ୟ ଗୋଟେ ଚଢ଼େଇ ରହୁଥିଲା ଆଉ ତା ନାଁ ଥିଲା ଖୁସି। ଖୁସି ଦେଖିବାକୁ ବହୁତ ସୁନ୍ଦର ଥିଲା। ଅନ୍ୟମାନଙ୍କ ଠାରୁ ତା ବୁଦ୍ଧି ବହୁତ ପ୍ରଖର ଥିଲା। ସେ ବର୍ଷାକୁ ଖାତିର ନ କରି ଖାଦ୍ୟ ଆଣିବାକୁ ବାହାରିଲା। ବହୁତ ଆଡ଼େ ବୁଲିଲା, ହେଲେ ତାକୁ ଖାଦ୍ୟ ମିଳିଲାନି। ଖାଦ୍ୟ ଖୋଜି ଖୋଜି ଯାଇ ଦେଖିଲା ଗୋଟେ ଗଛରେ ଦୁଇଟି ଚଢ଼େଇ ବସିଛନ୍ତି। ଆରେ, ଏ ବର୍ଷା ତ କମୁନି, ଖାଇବା କେମିତି ଆଣିବୁ? ଯଦି ଏ ବର୍ଷାରେ କିଏ ଗୋଟେ ଖାଦ୍ୟ ଦୋକାନ ଖୋଲନ୍ତା, ତାହେଲେ ଆମେ ବହୁତ ଭଲରେ ଚଳନ୍ତୁ। ସେ ଗଛରେ ବସି ସବୁ ଶୁଣୁଥାଏ ଆଉ ଉପାୟ ମଧ୍ୟ ପାଞ୍ଚୁଥାଏ କି ସେ କ'ଣ କରିବ। ଆଉ ସେସବୁ ଶୁଣି ସେ ସେଠାରୁ ଉଡ଼ିକି ତା ଘରକୁ ଚାଲି ଆସିଲା। ବସାକୁ ଆସି ସେ ମନେ ମନେ ଭାବିଲା କି ସେ କ'ଣ କରିବ। ତା ମୁଣ୍ଡକୁ ହଠାତ୍ ଗୋଟେ ଉପାୟ ଆସିଲା କି ସେ ସେ ଦୋକାନ ଖୋଲିବ, ଆଉ ଦୋକାନ ଖୋଲିବା ପାଇଁ ତା ପ୍ରସ୍ତୁତିରେ ସେ ଲାଗିଗଲା। ପ୍ରଥମେ ଖାଦ୍ୟକୁ ରାନ୍ଧି ସେ ତାର ସେ ଜାଗାକୁ ନେଇଗଲା। ପରେ ତାର ଯାହା ବି ଦରକାର ଥିଲା ସବୁ ନେଇ ସେଠାରେ ରଖିଦେଲା। ସବୁ ରଖି ସାରି ସମସ୍ତଙ୍କୁ ଅପେକ୍ଷା କଲା। ଆରେ, ଏ କ'ଣ ହେଲା? କେହି ବି ତ ଜଣେ ଆସୁନାହାନ୍ତି। ସେଠି ବସି ସମସ୍ତଙ୍କୁ ଅପେକ୍ଷା କଲା ଆଉ ନିଜେ ଧୈର୍ଯ୍ୟବାନ ହେଇ ରହିଲା। ଆଉ କିଛି ସମୟ ପରେ ଦେଖିଲା କି ସେଠାରେ ଦୁଇ ଜଣ କିଏ ଆସୁଛନ୍ତି, ଆଉ ସେ ଖୁସି ହେଇଗଲା। ବେଳକୁ ଗୋଟେ ମିଟୁ ଆଉ ଗୋଟେ ଘରଚଟିଆ ଦୁଇ ଜଣ ସାଙ୍ଗ ହେଇକି ସେଠାକୁ ଆସୁଛନ୍ତି, ଆଉ ସେ ଦେଖିକି ବହୁତ ଖୁସି ହେଇଗଲା। ତମ ଦୁଇ ଜଣକୁ ମୋ ହୋଟେଲକୁ ସ୍ୱାଗତ। କ'ଣ ଖାଇବ କୁହ? ମୁଁ ଚାଉମିନ ଖାଇବି ଆଉ ସିଏ ସ୍ୟାଣ୍ଡୱିଚ୍। ତମ ଚାଉମିନ ଆଉ ତମ ସ୍ୟାଣ୍ଡୱିଚ୍। ଏତେ ବର୍ଷା ରାତିରେ ଆମକୁ ଖାଇବାକୁ ଦେଇଥିବାରୁ ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କୁ ଯାଇ ତମ ବିଷୟରେ କହିବୁ। ସେମାନେ ସେଠାରୁ ଉଡ଼ି ଆସିଲେ। ଆସୁ ଆସୁ ବାଟରେ ସେମାନେ କାଉ ଆଉ ଘରଚଟିଆକୁ ଦେଖିଲେ। ଆରେ ଆରେ, ଆମେ ତ ଖାଇବା ଖୋଜୁଛୁ, ହେଲେ ଆମକୁ ଖାଇବା ତ କାହିଁ ମିଳୁନି। ତମେମାନେ କୁଆଡ଼େ ଯାଉଛ? ଆମେ ଖାଇବା ଖୋଜିବାକୁ ଯାଉଛୁ ଆଉ ଆମକୁ ଖାଇବା ମିଳୁନି। ସି ଫୁଡ୍ ଷ୍ଟଲ୍ ପକେଇଛି, ଆମେ ସେଇଠୁ ଖାଇକି ଆସିଲୁ ଆଉ ବହୁତ ଟେଷ୍ଟି ବି ଥିଲା। ଶୁଣି ଘରଚଟିଆ ଆଉ କାଉ ଦୁଇ ଜଣ ସେଠିକି ଚାଲିଗଲେ। ଖୁସି ସେଠି ମନ ଦୁଃଖରେ ବସିଥାଏ। ଦେଖିଲା କାଉ ଆଉ ଘରଚଟିଆ ଦୁଇ ଜଣ ଯାକ ଆସୁଛନ୍ତି। ସ୍ୱାଗତ କରି କହିଲା, ଆପଣଙ୍କୁ ସ୍ୱାଗତ ମୋ ହୋଟେଲକୁ। କୁହନ୍ତୁ, କ'ଣ ଖାଇବେ? ମୁଁ କେକ୍ ଖାଇବି। ଖାଇବି। ଖୁସି ସେମାନଙ୍କୁ ଖାଇବାକୁ ଦେଇ ବହୁତ ଖୁସି ହେଇଗଲା। ଖାଇକି ସେଠାରୁ ଧନ୍ୟବାଦ ଦେଇ ଚାଲିଗଲେ, ମଧ୍ୟ ସେଠାରୁ ଉଡ଼ିଗଲେ। ଆଉ ଯାହାକୁ ଦେଖାହେଲା ସେମାନେ ସେମାନଙ୍କୁ କହିକି ଗଲେ। ଏମିତି ସମସ୍ତେ ଖୁସି ହୋଟେଲରୁ ଆସି ଖାଇଲେ। ଖୁସିର ସବୁ ବିକ୍ରି ହୋଇଗଲା ପରେ ସେ ଖୁସିରେ ତା ଘରକୁ ଗଲା। ସେ ମନେ ମନେ ଭାବୁଥାଏ ସବୁ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କଲା ବୋଲି। ଆଉ ଶାନ୍ତିରେ ଯାଇ ସେ ଶୋଇପଡ଼ିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।